ହାଇ ଏଭ୍ରିୱାନ୍, ପେପରକୁ ୟୁଜ୍ କରି ଯଦି ଆପଣ ଏତେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋ କଳାକୃତି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ୱାଲ୍ ହ୍ୟାଙ୍ଗିଂ ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ କାର୍ଡ଼ବୋର୍ଡ଼ ଆଉ ତାକୁ ସର୍କଲ୍ ସେପ୍ରେ କାଟି ନେଇଛି। ବର୍ତ୍ତମାନ ରାଉଣ୍ଡର ସାହାଯ୍ୟରେ ମୁଁ ଦୁଇଟି ସର୍କଲ୍ ଡ୍ର କରିବି, ଗୋଟେ ଛୋଟ ଆଉ ଗୋଟେ ବଡ଼। ପେପରର ଫେଦର ତିଆରି କରିବା ପାଇଁ ମୁଁ ଗୋଟିଏ ପ୍ରଥମେ ହ୍ୱାଇଟ୍ ପେପର ନେଇଛି ଆଉ ତା ଉପରେ ଗୋଟେ ଫେଦର ଡ୍ର କରି ନେଇଛି। ବର୍ତ୍ତମାନ ତିଆରି କରିଥିବା ଫେଦରକୁ ମୁଁ କାଟି ନେଇଛି। ସବୁ ଫେଦରକୁ ସମାନ ସାଇଜରେ ରଖିବା ପାଇଁ ଏଇ ଫେଦରକୁ ମୁଁ ୟୁଜ୍ କରିବି। ଫେଦର ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ ବ୍ଲୁ କଲର୍ ପେପର ଆଉ ତାକୁ ପ୍ରଥମେ ମଝିରୁ ଭାଙ୍ଗି ନେଇଛି ଆଉ ସେମ୍ ପ୍ରୋସେସ୍ରେ ଦୁଇଥର ମଝିରୁ ଭାଙ୍ଗି ନେଇଛି। ପ୍ରଥମରୁ ତିଆରି କରିଥିବା ଫେଦରର ମାପରେ ସବୁ ଫେଦରକୁ ମୁଁ କାଟି ନେଇଛି। ଟିକିଏ ରୟାଲ ଲୁକ୍ ଦେବା ପାଇଁ ମୁଁ ମେଟାଲିକ୍ ଗୋଲ୍ଡ କଲର୍ ୟୁଜ୍ କରିଛି। ସେମ୍ ପ୍ରୋସେସ୍ରେ ମୁଁ ପେପର ସବୁକୁ କାଟି ନେଇଛି। ଫେଦରର ଲୁକ୍ ଦେବା ପାଇଁ ଯେଉଁପଟେ ମୁଁ ଗୋଲ୍ଡେନ୍ କଲର୍ କରିଥିଲି, ସେଇପଟେ ହିଁ କଇଁଚିର ସାହାଯ୍ୟରେ ଛୋଟ ଛୋଟ କଟ୍ ଲଗେଇଛି। ବର୍ତ୍ତମାନ ପେପରର ଫେଦର ସବୁକୁ ଅଠା ସାହାଯ୍ୟରେ ମୁଁ କାର୍ଡ଼ବୋର୍ଡ଼ ଉପରେ ଲଗେଇ ନେଇଛି। ପ୍ରଥମ ଲେୟରକୁ ବଡ଼ ସର୍କଲ୍ ଅନୁସାରେ ଆଉ ଦ୍ୱିତୀୟ ଲେୟରକୁ ଛୋଟ ସର୍କଲ୍ ଅନୁସାରେ ମୁଁ ଲଗେଇ ନେଇଛି। ପ୍ରଥମ ଦୁଇଟି ଲେୟର କମ୍ପ୍ଲିଟ୍ ହେବା ପରେ ତୃତୀୟ ଲେୟର ପାଇଁ ମୁଁ ପ୍ରଥମରୁ କାଟିଥିବା ପେପରଠୁ ଟିକେ ଛୋଟ ସାଇଜରେ ଫେଦର କାଟି ନେଇଛି। ବର୍ତ୍ତମାନ ମୁଁ ନେଇଛି ଗୋଟିଏ ପିଙ୍କ କଲର୍ ପେପର ଆଉ ତାକୁ ମୁଁ ଦୁଇ ଭାଙ୍ଗ କରିଛି ଆଉ ତାପରେ କଇଁଚିରେ ଏହିପରି କାଟି ନେଇଛି। ପେପରଟିକୁ କଇଁଚି ସାହାଯ୍ୟରେ ସେକେଣ୍ଡ ଭାଙ୍ଗ ଯାଏଁ ମୁଁ କାଟି ନେଇଛି। ଅଠା ଦେଇ ମୁଁ ପେପରଟିକୁ ଧୀରେ ଧୀରେ ଫୋଲ୍ଡ କରି ନେଇଛି। ସେମ୍ ପ୍ରୋସେସ୍କୁ ମୁଁ ଏଇଠି ରିପିଟ୍ କରିଛି। ବର୍ତ୍ତମାନ ପ୍ରସ୍ତୁତ କରିଥିବା ଫୁଲଟିକୁ ୱାଲ୍ ହ୍ୟାଙ୍ଗିଂର ମଝିରେ ଅଠା ସାହାଯ୍ୟରେ ଲଗେଇ ନେଇଛି। କାନ୍ଥରେ ଟଙ୍ଗେଇବା ପାଇଁ ଅଠା ସାହାଯ୍ୟରେ ଗୋଟିଏ ଉଲ୍କୁ ମୁଁ ଏଥିରେ ଲଗେଇ ନେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ home decor videos and art and craft videos ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।